ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଆର୍ କ୍ୟାଫେ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଗୋଟେ ନୂଆ ରେସିପି ଆଣିଛି। ଦେଖନ୍ତୁ, ଆଜି ମୁଁ ତିଆରି କରୁଛି କେନ୍ଦ୍ରାପଡ଼ାର ପ୍ରସିଦ୍ଧ ପୋଟଳି ପିଠା। ଏଇଟା ବଳଦେବଜୀଙ୍କର ପ୍ରମୁଖ ପିଠା, ତା ପ୍ରଭୁଙ୍କର ଏଇଟା ସବୁଠୁ ପ୍ରିୟ ଖାଦ୍ୟ। ଚାଲନ୍ତୁ ଦେଖିବା ଆପଣ ପୋଟଳି ପିଠା ପାଇଁ କ'ଣ କ'ଣ ଦରକାର ହେଉଥିବା ସାମଗ୍ରୀ। ମୁଁ ଏଠି ନେଇଛି କିଛି ମଇଦା, ପାଖାପାଖି 1 କପ୍ ପାଖାପାଖି, ଯେଉଁଟା 200 ଏମ୍ ଏଲ୍ର କପ୍ଟା। ଏଇଟା ନେଇଛି କିଛି ଛେନା। ଆକୁ ଛେନାରେ କିଛି ଚିନି, କାଜୁ, ଖିସମିସ୍ ପକାଇକି ଗୋଳେଇକି ରଖିଦେଇଛି। ଏଇଟାକୁ ଟିକେ ଚାପା ଦେଇକି ଛେନାଟା ତିଆରି କରିବେ ଆଉ ହାଲକା ଗୁଆ ଘିଅ ଟିକେ ପକାଇବେ। ଯେହେତୁ ମନ୍ଦିର ଅନୁସାରେ ଆମେ ତିଆରି କରିବା, ଆମକୁ ଗୁଆ ଘିଅଟା ନିହାତି ଦରକାର। ତାପରେ କିଛି ପେସ୍ତା ବାଦାମ, କିଛି ଗ୍ରୀନ୍ କଲର୍ର ପେସ୍ତା, ଆଉ କିଛି ଚିନି, ଆଉ କିଛି ଗୁଆ ଘିଅ, ଯେଉଁଟା ଦେଶୀ ଗୁଆ ଘିଅ ସେଇଟା ହିଁ ନେବେ, କାରଣ ତା'ର ସ୍ମେଲ୍ ସେମିତି ଆସିବନି। ଆଉ କିଛି ଅମୁଲ ଫ୍ରେଶ୍ କ୍ରିମ୍। ଆଉ ଯେହେତୁ ଟାଇମ୍ କନଜ୍ୟୁମିଂ ହେବ, ମୁଁ ଆର ରସଟା, ଯେଉଁ ପୋଟଳି ପିଠା ରସଟା, ଏଇଟା ମୁଁ ତିଆରି କରିଦେଇଛି ଆଗରୁ। ଆପଣ ହାଫ୍ ଲିଟରର କ୍ଷୀର ନେଇକି ତାକୁ ହାଫ୍ କରିଦେବେ। ହାଫ୍ କରିଦେଇକି ତାପରେ ତାକୁ ଅଳେଇଚ ଟିକେ ଛେଚିଦେବେ, ଆଉ ତାପରେ କିଛି କ୍ରିମ୍ ପକାଇକି ଏମିତି ବହଳିଆ ଟାଇପ୍ର, ଦେଖନ୍ତୁ, ଏମିତି ଟିକେ ତିଆରି କରିବେ। ବେଶୀ ବହଳିଆ ନୁହଁ, ହାଲକା ଟିକେ ବହଳିଆ। ଆଉ ଟିକେ କେଶର ଫ୍ଲେଭର୍ ଦେବେ ଯଦି ଠିକ୍ ଅଛି, ନହେଲେ ବି ଚଳିବ। ଦେଖନ୍ତୁ, ଚାଲନ୍ତୁ ଷ୍ଟାର୍ଟ କରିବା କେମିତି କରାଯାଏ। ଯେଉଁ ରସଟା ହେଇଛି ଆପଣଙ୍କୁ ସବୁ କହିଛି, କିନ୍ତୁ ମେନ୍ ତା'ର ଫ୍ଲେଭରିଂ କେମିତି ହେବ ତାକୁ କହିନି, ଆପଣଙ୍କୁ ଦେଖେଇବି ବର୍ତ୍ତମାନ। ଦେଖନ୍ତୁ, ଆମେ ଗୋଟେ ଛୋଟ ଜାଗାରେ ରଖିବା, କିଛି ଘିଅ ପକାଇବା। ଦେଖନ୍ତୁ, ଗୁଆ ଘିଅ ଆଉ କିଛି ଚିନି ପକାଇବା। ତାକୁ କିଛି ସମୟ ତାକୁ ହିଟ୍ କରିବା ପାଇଁ ଦେବା, ଯେମିତି ରେଡ଼୍ କଲର୍ଟା ଆସିବ। ଦେଖନ୍ତୁ, ଭଲକି ଯେମିତି ରେଡ଼୍ କଲର୍ ଆସିବ ସେତେ ପର୍ଯ୍ୟନ୍ତ ହିଁ ଆମେ ତାକୁ କରିବା। ଦେଖନ୍ତୁ, ଏଇ ଗୋଟାକୁ ଯେଉଁ ଗରମ କଲି ରେଡ଼୍ କଲର୍ ଯାଏଁ, ଏଇଟାକୁ ଏଥିରେ ପକାଇଦେବା। ଦେଖନ୍ତୁ, ଏଇଟାର କଲର୍ଟା କେମିତି ଆସିଗଲା। ଏଇଟା ମନ୍ଦିର ଷ୍ଟାଇଲରେ କରିବା ପାଇଁ ଆମକୁ ଏମିତି କରିବାକୁ ହେବ। ଯେହେତୁ ଆମର ମାଟି ଚୁଲା ନାହିଁ, ଆମେ ଗ୍ୟାସ୍ରେ କରିବା, ତେଣୁ ଏମିତି ହିଁ ଆମକୁ ଫ୍ଲେଭରଟା ତା'ର ଆଣିବାକୁ ପଡ଼ିବ। ନେକ୍ସଟ ଷ୍ଟେପ୍ ଚାଲନ୍ତୁ ଯିବା। ନେକ୍ସଟ ଷ୍ଟେପ୍ ଦେଖନ୍ତୁ, ଏବେ କିଛି ମଇଦା ନେବା ଆର ଆମେ ବ୍ୟାଟରଟା ପ୍ରସ୍ତୁତି କରିବା। ମଇଦା ମୁଁ ଆପଣଙ୍କୁ ଆଗରୁ କହିଛି 1 କପ୍। 1 କପ୍ଟା ହେଉଛି 200 ଏମ୍ ଏଲ୍। ଆଉ ତା ଦେହରେ କିଛି ଲୁଣ ପକାଇବା, ଯେହେତୁ ଏଇଟା ମିଠା ଜିନିଷଟା, ବିନା ଲୁଣରେ ମିଠା ଜିନିଷର ଫ୍ଲେଭର୍ ହିଁ କିଛି ଆସିବନି। କିଛି ଲୁଣ ପକାଇବା ଆଉ ଭଲକି ଏଇଟା ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଆକୁ ପାଣି ଦେଇକି ଗୋଟେ ବ୍ୟାଟର ପ୍ରସ୍ତୁତ କରିବା। ଜଗ ଦେଖା, ଦେଖନ୍ତୁ, ଏତେ କିଛି ପାଣି ପକାଇବା, ଗୋଟେ ପତଳା ବ୍ୟାଟର ପ୍ରସ୍ତୁତ କରିବା, ଯେମିତି ଆମେ ଗୋଟେ ସରୁ ଚକୁଳିର ବ୍ୟାଟର କରୁ, ତା ପାଇଁକି ଆମେ ଗୋଟେ ବ୍ୟାଟର ପ୍ରସ୍ତୁତ କରିବା। ତାକୁ ପାଣି ପକାଇବା। ଦେଖନ୍ତୁ, ମାନେ ଗୋଳଉଛି। ଆମକୁ ଯଦି ଦରକାର ହେବ ଆମେ ଆଉ ପାଣି ପକାଇବା। ଭଲ କି ହେଇନି ତା, ତେଣୁ ଆହୁରି ପାଣି ପକାଇବାକୁ ପଡ଼ିବ ଆମକୁ। ପୁରା ପତଳା ବ୍ୟାଟର ଯେମିତି ହେବ ସେମିତି ଗୋଟେ ପତଳା ବ୍ୟାଟର ତିଆରି କରିବା। ତଥାପି ଆମର ମୋଟା ବ୍ୟାଟର ରହୁଛି। ଯେମିତି କିଛି ବି ଲମ୍ପସ୍ ଆସିବ, କିଛି ବି ଲମ୍ପସ୍ ଆସିବନି ସେମିତି କରିବେ, ନହେଲେ ଏଇଟା ପରଫେକ୍ଟଲି ଯେମିତି ଟ୍ରାଡ଼ିସନାଲି ସେଇଟା ହେଇପାରିବନି। ଆଉ ଟିକେ ଅଳ୍ପ ପାଣି ଦରକାର ହେବ। ଆମକୁ ଆର ଏତିକି ହିଁ କନସିଷ୍ଟେନ୍ସି ଦରକାର, ଯେମିତି ପତଳା, ଯେମିତି ଦେଖନ୍ତୁ ଏମିତି ଏଇଟା ଏମିତି ଫ୍ଲୋ ହେଇପାରୁଥିବ, ଆଉ ଯେମିତି ବିଲକୁଲ ଗୋଟେ ଲମ୍ପସ୍ ବି ନଥିବ। ଆଉ ଆମେ ଯେତେବେଳେ ଇଭିନଲି ଯେତେବେଳେ କରିବା, ସେତେବେଳେ ପରଫେକ୍ଟଲି ଗୋଟେ ଯେମିତି ରାଉଣ୍ଡ ସେପ୍ ହେଇପାରୁଥିବ, ଯେମିତି ଆମେ ଜାଣିଛେ ଯେମିତି ଚକୁଳି ଯେମିତି ଆମର କରାଯାଏ ସେମିତି। ଚାଲନ୍ତୁ ଷ୍ଟାର୍ଟ କରିବା, ପୋଟଳି ପିଠା କରିବା। ଆଗକୁ ପ୍ରଥମେ ଟିକେ ତେଲ କି ଘିଅ ଯାହା ବି ନେଇ ଆପଣ ଗୋଟେ ବାଇଗଣ ଭୁଣ୍ଡିଟା ନେଇଯିବେ, ତା ଦେହରେ ଟିକେ ହାଲକା ଏମିତି ଘଷି ଦେବେ, ତ ଇଏ ପରଫେକ୍ଟଲି ସାଙ୍ଗେ ସାଙ୍ଗେ ଉଠିଯିବ, ଆଉ ହଇରାଣ ହେବାକୁ ପଡ଼ିବନି ଉଠିବା ପାଇଁ, ବେଶୀ ତତେଇବେନି। ଆଉ ଏମିତି ହିଁ ସ୍ପ୍ରେଡ଼ କରିବାକୁ ପଡ଼ିବ। ଆଉ ତା ସାଇଡ଼ରେ କିଛି କିଛି ତେଲ ଦେବା। ଯେଉଁଠି ଫାଙ୍କା ରହିଥିବ ତାକୁ ବି କିଛି ଫିଲ୍ଅପ୍ କରିଦେବେ। ଆଉ ଯେଉଁ ପୁର ପ୍ରସ୍ତୁତି କରିଥିଲେ ସେଥିରୁ କିଛି ଦେବା ମଝିରେ। 5 ମିନିଟ୍ ଖଣ୍ଡେ ଛାଡ଼ିବା ଏ ଠିକ୍ସେ ହେବା ପାଇଁକି। ଦେଖନ୍ତୁ ଇଏ ଟିକେ ହେଇ ଆସିଲାଣି, ଆଉ ଟିକେ ହେବାକୁ ଦେବା, ନହେଲେ ଏଇଟା ଯେହେତୁ ମଇଦା ଅଛି ଆପଣଙ୍କୁ ଫାଟିଯିବ। ଆମକୁ ନେକ୍ସଟ ଷ୍ଟେପ୍ରେ ପୁଣି ୟାକୁ ଫ୍ରାଏ କରିବାକୁ ପଡ଼ିବ, କାହିଁକିନା ଫ୍ରାଏ ନକଲେ ମଇଦା ଜିନିଷ ଡାଇରେକ୍ଟ କ୍ଷୀରରେ ପକାଇଦେଲେ ସେଇଟା ତାର ସେଇଟା ତ ଫାଟିଯିବ, ତା ଫିଲିଂଟା ବି ବାହାରକୁ ବାହାରି ଆସିବ। ଦେଖନ୍ତୁ ଆଉ ସାଇଡ଼ଟାକୁ ପ୍ରଥମେ ଏମିତି କରିବା, ଏପଟୁ ଏପଟୁ ବନ୍ଦ କରିବା, ତାପରେ ଏପଟୁ ପୁଣି ବନ୍ଦ କରିବା। ତାପରେ ଆଉ ଯେହେତୁ କାଳେ ଆମେ ଫିଟିଯିବାର ଚାନ୍ସ, ଆମେ ଯେଉଁଟା ବ୍ୟାଟର୍ ତିଆରି କରିଥିବା ତାକୁ ହାଲକା ତାର ଏପଟୁ ଟିକେ ବନ୍ଦ କରିଦେବା ଦେଇକି। ବନ୍ଦ କରିସାରିଲା ପରେ ଟିକେ ତେଲ ପକାଇଦେବା, ଟିକେ 2 ସେକେଣ୍ଡ ଖଣ୍ଡେ ଆକୁ ଛାଡ଼ିଦେବା। ଦେଖନ୍ତୁ ଆକୁ ଆମେ ଯେମିତି ବାଇଗଣ ଭୁଣ୍ଡିଟା ଘଷିଦେଲେ ସେକୁ ଆଉ କିଛି ତେଲ ହିଁ ବେଶୀ ଖର୍ଚ୍ଚ ହେବନି, ଓଲଟେଇ ଦେବା। ଆକୁ ଟିକେ ଆଉ ଟିକେ ଆପଣ ଆକୁ ଫ୍ରାଏ କରିବାକୁ ଦେବେ, ତାପରେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଏମିତି ମୁଁ ଗୋଟେ କରୁଛି, ଆଉ କିଛି ଗୋଟେ 3 4ଟା କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଏଇନା ମୁଁ ପ୍ରସ୍ତୁତ କରିଦେଇଛି ପିଠା। ଯେହେତୁ ଟାଇମ୍ କନଜ୍ୟୁମିଂ ହେବ, ଦେଖନ୍ତୁ ଏଇ ପିଠା କରିସାରିଛି, ଆକୁ ଆମେ ଏବେ ଫ୍ରାଏ କରିବା। ଦେଖନ୍ତୁ ଏଇଆକୁ ନେଇକି ଚାଲନ୍ତୁ ଆମେ ସର୍ଭ କରିବା। ଏଇଟା ପୋଟଳ ପିଠାଟା କେମିତି ସର୍ଭ କରାଯାଏ ମୁଁ ଫ୍ରାଏ କରିକି ରଖିଦେଇଛି। ପୋଟଳ ପିଠା କିଛି ଗାର୍ନିସିଂ କରିବା ପେସ୍ତା ବାଦାମ ଆଉ ଆଲମଣ୍ଡସ୍ ଦେଇକି। ତେଣୁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବାରୁ ଧନ୍ୟବାଦ। ଆପଣ କମେଣ୍ଟସ୍ କରିକି ଦେଖାଇବେ ଯେ କେମିତି ମୋର ରେସିପି ହେଇଛି, ଆଉ ଟ୍ରାଏ ବି ବହୁତ ଶୀଘ୍ର କରିବେ କେମିତି ଲାଗିଲା। ଏ ଦୁର୍ଗା ପୂଜାର ସ୍ପେଶାଲ୍ ଆପଣଙ୍କ ପାଇଁକି ମୋ ତରଫରୁ ଗୋଟେ ଛୋଟ ଉପହାର ପ୍ରସ୍ତୁତ ହେଇଗଲା। Thank you, ଧନ୍ୟବାଦ। ମୋର ଚ୍ୟାନେଲକୁ ଆହୁରି ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ସେୟାର ବି କରନ୍ତୁ।